ଉଠି ପୁରା ଫ୍ରେଶ୍ ଗାଧେଇ ପାଧେଇ ପୁରା ମଜା ନବା ଅବିକା। ଯାହାର ଆଜି ହେଉଛି ଡିସେମ୍ବର 15 ତାରିଖ, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଚାହା ଦିବସ, ଟି ଡେ, ହାପି ଟି ଡେ। ଆପଣମାନେ ସମସ୍ତଙ୍କୁ ସମସ୍ତଙ୍କୁ ହାପି ଟି ଡେ। ଯେଉଁମାନେ ବି ଚା ଚା ପିଇବାର ମଜା ନିଅନ୍ତି ସମସ୍ତଙ୍କୁ ହାପି ଟି ଡେ। ଚାଲନ୍ତୁ ଆମେ ବି ଅବିକା ମଜା ନେବା ଚାହାର। ଚାହା ପିଇ ସାରିଲା ପରେ ତାପରେ ଆମେ ବାହାରିବା, ଆମେ ଖାଇଲେ ହାପି ଟି ଡେ। ଖାଲି ଚା ତ ଭଲ ଲାଗିବନି, ଚା ସାଙ୍ଗକୁ ଟିକେ କିଛି ଫାଟିକେ ରହିବ। ଆପ୍ଲାଏ କଲେ କେତେ ଟଙ୍କା ନେଉଛନ୍ତି, 424 ଟଙ୍କା ନେଇଯାଉଛନ୍ତି। 424 ଟଙ୍କା ଦେଇକି ଆପ୍ଲାଏ କଲି, ତା'ର ମୋର ଡେଟ୍ ପଡ଼ିଲା 7-8 ଦିନ ପରେ ଡେଟ୍ ପଡ଼ିଲା, ଯେଉଁଟାକି 15/12/2022 ମାନେ ଆଜି ଗୁରୁବାର ଦିନ ଆଜି ଯିବି ନମ୍ବର ପ୍ଲେଟ୍ ଲଗାଇକି ଆସିବି। ଗାଡ଼ି ଧୁଆଧୁଇ ଏବେ ସରିଲା, ଏବେ ଆମେ ଯାଉଛୁ ଉତ୍କଳଖଣ୍ଡା। ଉତ୍କଳଖଣ୍ଡାର ନମ୍ବର ପ୍ଲେଟ୍ଟି ଚେଞ୍ଜ କରିବୁ, ଚେଞ୍ଜ କରିକିନା ଆସିବୁ।
ଏବେ ନମ୍ବର ପ୍ଲେଟ୍ ଲଗାଲଗି ସରିଗଲା, ଲଗେଇ ସାରିକି ଏବେ ଆମେ ଘରକୁ ଯାଉଛୁ। ଆମେ ଯାଉଛୁ ଘରକୁ।